ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ଭଞ୍ଜନଗର ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ଟାଇକୋଣ୍ଡ କରାଟେ ପ୍ରଶିକ୍ଷଣ କେନ୍ଦ୍ର ଭୁବନେଶ୍ୱରରେ ହୋଇଥିବା ଉତ୍କଳ କରାଟେ ପ୍ରତିଯୋଗିତାରେ ସର୍ବମୋଟ 24 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିମଧ୍ୟରୁ 20 ଜଣ ମେଡାଲ ପାଇଥିଲେ, 9 ଜଣ ଗୋଲ୍ଡ, 4 ଜଣ ସିଲଭର ଏବଂ 5 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରାଣକୃଷ୍ଣ ଗୌଡ଼ଙ୍କ କୋଚିଂରେ ଛାତ୍ରଛାତ୍ରୀମାନେ ଏପରି ସଫଳତା ପାଇଛନ୍ତି। ଆଜି ଏକ ଅଭିନନ୍ଦନ ଉତ୍ସବରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଖୁସି ଖବରରେ ଅଭିଭାବକ ଓ ଭଞ୍ଜନଗର ଜନସାଧାରଣଙ୍କ ମନରେ ଖୁସିର ଲହର ଖେଳିଯାଇଛି। ପ୍ରାଣକୃଷ୍ଣ ଗୌଡ଼, ଫାଷ୍ଟ ଜନ୍ ବ୍ଲାକ୍ ବେଲ୍ଟ, ବର୍ତ୍ତମାନ 2 ବର୍ଷ ହେଲା ଏଠି ଅନୁଷ୍ଠାନ ଚାଲୁଅଛି। ଆମର କ୍ଲାସ୍ରେ 60-70 ଜଣ ପାର୍ଟିସିପେଟ୍ କରୁଛନ୍ତି, ଏଥିରୁ 24 ଜଣ ଖେଳିବାକୁ ଯାଇଥିଲେ। ଆମର ଯେଉଁଟାକି ଭୁବନେଶ୍ୱରର ଉତ୍କଳ କରାଟେ କ୍ୟାମ୍ପସ୍ରେ ହୋଇଥିଲା, ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହୋଇଥିଲା, ସେଥିରୁ 20 ଜଣ ଆମର ମେଡାଲିଷ୍ଟ ଅଛନ୍ତି। ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣ? ଆଗାମୀ ଆମର ଲକ୍ଷ୍ୟ ଅଛି ପିଲାଙ୍କୁ କେମିତି ଅଲମ୍ପିକ୍ ଲେଭେଲ୍ରେ ପହଞ୍ଚାଇବୁ। ମୁଁ କେ ସାଇମ ଦୋରା ଟାଇକୋଣ୍ଡୋ ଏକାଡେମୀରୁ। ଆମେ ଏବେ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ପାଇଁ ଯାଇଥିଲୁ, ସେଇଠୁ 18 ଡିଷ୍ଟ୍ରିକ୍ଟର ପିଲା ଆସିଥିଲେ। ମୁଁ ସେଇଠୁ ଜଣେ ସବ୍ ଜୁନିୟର ଗର୍ଲସରୁ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ଗୌଡ଼, ମୁଁ ଏବେ ଷ୍ଟେଟ୍ ଲେଭେଲ୍ ଗେମ୍କୁ ଯାଇଥିଲି ଆଉ ମୁଁ ପୁଞ୍ଚେରେ ସିଲଭର ଏବଂ ଫାଇଟ୍ରେ ବ୍ରୋଞ୍ଜ ଆଣିଛି। ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର? ମୁଁ ଅଲମ୍ପିକ୍ ଲେଭେଲ୍କୁ ଯିବାକୁ ଚାହୁଁଛି। ଆପଣଙ୍କର ଏଇ ବିଜେତା ପାଇଁ ଆପଣ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି? ମୋ ଟିଚର୍ଙ୍କୁ। ମୋ ନାଁ ହେଉଛି ରିୟା, ମୁଁ କାରାଟେ ଏକାଡେମୀ ଯାଇଥିଲି, ଭୁବନେଶ୍ୱର ଭଲ ଖେଳିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ସଭା।